ଆଜିର ଏଇ ମେଘୁଆ ପାଗକୁ ଦେଖିକି ମୋର ଭାରି ଇଚ୍ଛା ହେଲା କିଛି ଗୋଟେ ଚଟପଟା ବନେଇ ଖାଇବା ତ ଆଜି କଣ ହେଲା ନା ମୁଁ ଯେତେବେଳେ ଆଳୁ ପରଟା ବନେଇବା ପାଇଁ ଏଇ ଅଟା ଚକଟୁଥିଲି ସେତେବେଳେ ମୁଁ ଭାବିଲି କି ଆଜି ଆଳୁ ପରଟା ନ ବନେଇ କିଛି ଗୋଟେ ନୂଆ ରେସିପି ଏଇଥିରେ ଟ୍ରାଏ କରିବା। ତ ସେଥିପାଇଁ ଏଇଠି କିଛି ଅଟା ଆଉ ମଇଦାରେ ଜୁଆଣି କଳା ଜିରା ସ୍ୱାଦ ଅନୁସାରେ ଲୁଣ ତେଲକୁ ଭଲ ଭାବରେ ମିକ୍ସ କରିସାରିବା ପରେ ସେଇଥିରେ ଗୋଟେ ଡୋ ପ୍ରିପେୟାର କରିନେବି। ଏବେ ଆମେ ଆଳୁ ପରଟାର ଭିତରେ ଦେଉଥିବା ଆଳୁ ପୁରର ସେମ୍ ରେସିପିକୁ ଏଇଠି ବନେଇ ନେବା। ମସଲା ଟିକେ କଷି ହୋଇ ଆସିବା ପରେ ଆମେ ବଏଲ କରିକି ରଖିଥିବା ଆଳୁକୁ ବି ଏଇଠି ଆଡ୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଳୁ ପୁରା ତ ଆମର ପୁରାପୁରି ବନିକି ରେଡି ହେଇଗଲା। ଏବେ ଚାଲନ୍ତୁ ଆମର ପୂର୍ବରୁ ପ୍ରିପେୟାର କରିକି ରଖିଥିବା ଡୋରେ ଛୋଟ ଛୋଟ ବଲ୍ କରି ସେଥିରେ କଚୋଡିର ସେପ୍ ଦେଇଦେବା। ଆଉ ସେପ୍ ଦେଇ ସାରିବା ପରେ ତାକୁ ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିନେବା। ଏବେ ସବୁ କଚୋଡି ଗୁଡ଼ିକୁ ଲୋ ଫ୍ଲେମ୍ରେ ଛାଣି ନେବା ଆଉ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ମୁଁ ଭାବିଲି ୱେଟ୍ କ'ଣ ପାଇଁ କରିବି, ଯାଉଛି ସେତିକି ସମୟ ଭିତରେ ଡୁଗୁ ସହିତ ଟିକେ ଲାଗି ଦେଇକି ଆସିବି। ଆଉ ସେପଟୁ ଆସିବା ଭିତରେ ମୋର ଏଇଠି କଚୋଡି ବି ପୁରାପୁରି ରେଡି ହେଇଯାଇଥିଲା। ମାମା ଏପଟେ ଗ୍ୟାସରେ ଚା ବି ବସେଇ ଦେଇଥିଲା। ବନି ଯାଇଥିବା କଚୋଡିରେ ମଝିରୁ ଏମିତି କଟ୍ କରିନେଇ ମୁଁ ଏଇଠି 4ଟା ପିସେସରେ କଟ୍ କରିନେଇଛି। ଫ୍ରିଜ ଖୋଲିକି ଦେଖିଲା ବେଳକୁ ମତେ ପୁଣି ମିଳିଗଲା ଇମଲି ଚଟଣି। ତାପରେ ମୁଁ ଭାବିଲି କଚୋଡି ତ ବନେଇ ଦେଇଛି, ଏବେ କଚୋଡି ଚାଟ୍ ବି ବନେଇଦେବା। ତାପରେ ଆମର ଏଇଠି ବନିକି ପୁରାପୁରି ରେଡି ହେଇଯିବ ମେଘୁଆ ପାଗର ସ୍ପେଶାଲ କଚୋଡି ଚାଟ୍। ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ଟ୍ରଷ୍ଟ ମି ଗାଇସ୍, ଇଟ୍ସ ସୁପର ଡିଲିସିୟସ୍।